ସି ବିଚ୍ରେ ବୁଲାବୁଲି ସରିଯାଇଥିଲା ସମସ୍ତଙ୍କର, କିନ୍ତୁ ସେଠାରେ ପାଦ ରହିଯାଇଥିଲା ଦୁଇ ମହାଶୟାଙ୍କର। ସମୁଦ୍ର ଠାରୁ ଟିକେ ଦୂରରେ ପାଣି ଥିଲା ଖୁବ୍ ଅଳ୍ପ, ସେଥିପାଇଁ ଦୁହେଁ ଚାଲୁଥିଲେ କରି ଗଳ୍ପ। ସେହି ସମୟର ଦୃଶ୍ୟ ଥିଲା ମନୋହର, ତା ସହିତ ସମୁଦ୍ର କୂଳଟି ଲାଗୁଥିଲା ଟିକେ ଅନ୍ଧକାର। ସି ବିଚ୍ରେ ବୁଲାବୁଲି ସରିଯିବା ପରେ ବସ୍ ରହିଯାଇଥିଲା ଅଧା ବାଟରେ। ଦୋଳିଟିଏ ଦେଖିଦେଲା ଭାଇ ମୋର, ସେଥିପାଇଁ ଅସମ୍ଭାଳ ହୋଇଗଲା ମନ ତାର। ତାର ଦୋଳି ଖେଳା ଦେଖି ରହିଲାନି ଆଉ ମୋର ମନ, ସେଥିପାଇଁ ଦୋଳି ଖେଳିବା ପାଇଁ ମନ ମୋର ହେଲା ଖାଲି କନ କନ। ଛତିଆବଟକୁ ଯିବା ଯୋଜନା ଥିଲା ଆମର, ସେଥିପାଇଁ ବସ୍ ଆମର ଦ୍ରୁତ ଗତିରେ କରିଥିଲା ଅଗ୍ରସର। ଇଏ ହେଉଛି ବାହାର ଦୃଶ୍ୟ ଛତିଆବଟର, ଯେଉଁଠି ଅନୁମତି ମିଳିନଥାଏ ଫୋନ୍ ନେବାର। ଗୋଟିଏ ଦିନରେ ଦୁଇଟି ଜାଗାରେ ଜଗନ୍ନାଥଙ୍କ କରି ଦର୍ଶନ, ଦେଖିପାରୁଥିବେ କେତେ ଖୁସି ଅଛି ଆମର ମନ। ବିନା ନାଚ ଗୀତରେ ମାହୋଲଟା ଲାଗୁଥିଲା ଟିକେ ପିତା। ନାଚ ଗୀତ କରିବା ପାଇଁ ଭାଇମାନଙ୍କ ସହ ଆଗେଇ ଆସିଥିଲେ ଦିଦି ସସ୍ମିତା। ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନା, ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନା। ଗୀତର ସଠିକ ତାଳରେ ତାଳ ଦେଇ ଝୁମି ଯାଇଥିଲେ ରାଜା ଓ ଲିପୁ ଭାଇ। କାନ୍ଧର ମୋଟି ପାକଳା ଯାଇ ତାକୁ ଦେଲେ ଛୁଇଁ ଯାଏ ଗଲେ ପାଖେ ତୋର ଆଖ ପାଖେ ଝାଳ ବୋହିଯିବ ପୁରା ଗମ୍ ଗମ୍। ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନା, ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନା। ହାୟ ତୁଲା। ବୁଲାବୁଲିରେ ବିତିଥିଲା ଆମର ଏମିତି, ଯାହା ଜୀବନର ଗୋଟିଏ ସୁନ୍ଦର ଅନୁଭୂତି।